ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ମୋ ଦେହ ତ ଜମାରୁ ବି ଭଲ ନାହିଁ ଆଜି, ଯେହେତୁ ମୁଣ୍ଡ ବିନ୍ଧୁଛି। ଆପଣମାନେ ମୋ ଟନ୍ରୁ ବି ଜାଣିପାରୁଥିବେ, ଏଇ ଥଣ୍ଡା ସକାଶେ ମୋ ମୁଣ୍ଡ ପ୍ରବଳ ହିଁ ବିନ୍ଧୁଛି। ଦେଖନ୍ତୁ, ମୁଁ ଏଠି ଚା ବି ବସେଇ ସାରିଲିଣି, ଯାହାକି ଅଦା ପକେଇକି ମୁଁ ଚାହା ଟିକେ କରିକି ପିଇଲେ ଯାଇକିନି ମୋତେ ଭଲ ଲାଗିବ। ବାପା, ମା, ମୁଁ ପିଇବୁ। ଯାହାକି ମୋ ଝିଅ ପିଏନି, କିନ୍ତୁ ସେ ଆଜି ପ୍ରଥମ ଥର ଟିକେ ପିଇବ କହୁଛି। ତାକୁ ଯାହାକୁ ଯାହାକି ଦେବି ଟିକେ, ଆଉ ନିଜେ ଧରିବୁ ମୁଁ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କଂସାରେ ବସେଇ, ଯାହାକି ଆପଣମାନେ କମେଣ୍ଟ କରିବେନି ଯେ ଆପଣଙ୍କର ସସ୍ପେନ୍ ନାହିଁ କି ଇଏ କରିବେନି। ଯେହେତୁ ଆମେ ଅଳ୍ପ 3 ଜଣ ମାତ୍ର ପିଉଛୁ, ସେଥିପାଇଁ ଏଇଥିରେ ମୁଁ ବସେଇ ଦିଏ। ଏଇଠି ମୋ ସାଙ୍ଗମାନେ ଚାହା ବସେଇ ସାରିଲିଣି, ଯାହାକି ଫୁଟିବା ଉପରେ ହେଲାଣି ଚାହା। ଦେଖନ୍ତୁ, ଆଉ ଆପଣମାନେ ଚାହା ପିଅନ୍ତି ନା ନାହିଁ କମେଣ୍ଟରେ କହିବେ। ମୋର ତ ମୁଁ ପିଉନଥିଲି, ଯାହାକି ମୋ ଶ୍ୱଶୁର ହିଁ ମୋର ଅଭ୍ୟାସ କରିଦେଇଛନ୍ତି। ସବୁବେଳେ ଚାହା ସେ ବନେଇବେ, ମୋତେ ଡାକିବେ, ବୋହୁ ନିଅ ଟିକେ ପିଇଦିଅ, ବୋହୁ ନିଅ ଟିକେ ପିଇଦିଅ। ଏମିତି କରି କରି ଆଜି ମୋ ଅଭ୍ୟାସରେ ପଡ଼ିଯାଇଛି, ଯାହାକି ମୁଁ ନିଜେ ନ ପିଇଲେ ଚାହା କପ୍ରେ ରହିପାରୁନି। ଦେଖନ୍ତୁ, ଏଠି ମୋ ଚାହା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ବାସନ ଝୁଡ଼ି ରହିଛି, ଏଇଠି ମୋ ପ୍ରେସର। ଆଉ ଆମର ତ ସେମିତି କିଛି ସାଙ୍ଗମାନେ ନାହିଁ ଦେଖେଇବାକୁ ଆପଣମାନଙ୍କୁ, ଯାହାକି ମୁଁ ଦେଖେଇବି। ମୋର ଯାହା ନୀତିଦିନର କାମ, ସେଇଗୁଡ଼ାକ ହିଁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସେଇ ରୁମ୍ଟା, ଯାହାକି ସେଇ ରୁମ୍ରେ ମୁଁ ରହୁଛି। ସେଇଠି ମୋ ଝିଅ ବୁଲୁଛି। ଏଇଟା ହେଉଛି ବାହାରକୁ ଯିବା ପାଇଁ। ଆଉ ସାଙ୍ଗମାନେ କମେଣ୍ଟରେ କହିବେ ଯାହାକି ଆମ ଘର କେମିତି ଲାଗୁଛି। ସାଙ୍ଗମାନେ, ଆମର ମାଟି ଘର, ଯାହାକି ଏଇଟା ହେଉଛି ମାଙ୍କଡ଼ା ପଥର, ମାଙ୍କଡ଼ା ପଥରରେ ହିଁ ଘରଟା।